ଜୟ ମହାକାଲ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ପିଏଲ୍ ସାର ଆଉ ଏକ ନୂଆ ଧମାକାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ହେଉଛି କାଲି ରାତି ପାଇନେ ପଢୁଆ ଅଷ୍ଟମୀ, ତ ସେଇ ବିଷୟରେ ଟିକେ ଆଲୋଚନା କରିବା। ଆସନ୍ତୁ। କାଲି ରାତି ପାହିଲେ, ସୂର୍ଯ୍ୟ ଉଦୟ ହେଲେ ପଢୁଆ ଅଷ୍ଟମୀ। ବଡ଼ ପୁଅମାନେ ନୂଆ ଲୁଗା ପିନ୍ଧିବେ, କେତେ ପିଠା ଖାଇବେ, ମିଠା ଖାଇବେ। ହେଲେ ଆମେ ହତଭାଗା ସାନ ପୁଅମାନେ ଘର କୁଡ଼ରେ ବସି କାନ୍ଦିବା ଛଡ଼ା ଆଉ କ'ଣ କରିପାରିବା? ନାଇଁ, ସେମିତି କରିବେନି ସାଙ୍ଗମାନେ। ଗୋଟେ କଥା ମନେ ରଖ, ଯଦି ଆପଣ ମୋ ଭଳିଆ ସାନ ପୁଅ ହେଇଥିବେ ନା, ଦିମାଗ ଲଗାନ୍ତୁ। ଯଦି ଲଭ୍ ମ୍ୟାରେଜ୍ କରନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ୍, ଯଦି ଲଭ୍ ମ୍ୟାରେଜ୍ କରନ୍ତି, ଝିଅକୁ ଆଗରେ ପଚାରିବେ, ତୁ ବଡ଼ ଝିଅ କି ସାନ ଝିଅ? ଯଦି ବଡ଼ ଝିଅ ହେଇଥିବ, ତାକୁ ଲଭ୍ କରିବେ। ଆଉ ଯଦି ଆରେଞ୍ଜ ମ୍ୟାରେଜ୍ କରିଦେଉଛନ୍ତି, ତାହେଲେ ବି ତାକୁ ପଚାରିବେ, ବଡ଼ ଝିଅ ନା ସାନ ଝିଅ? ଯଦି ବଡ଼ ଝିଅ ହେଇଥିବ, ତାହେଲେ ବାହା ହେଇ ପଡ଼ିବେ। କାହିଁକିନା ବଡ଼ ଝିଅ ହେଲେ ଗୋଟେ ଫାଇଦା, ସାନ ପୁଅ ଘରେ ସିନା ତୁମେ ସାନ ପୁଅ, ହେଲେ ବାହା ହେଲା ପରେ ହେବ ବଡ଼ ଜଇଁ, ପଢୁଆ ହବ। ହଁ, ତାପରେ ତମ ଦୁଃଖ ଯିବ। ମାନେ ମୁଁ ବି ସାନ ପୁଅ ଥିଲି, କିନ୍ତୁ ଆଜି ଏଇ ଦେଖ, ପଟେଇକି ବାହା ହେଇଛି ବଡ଼ ଝିଅ। ମୁଁ ବି ବଡ଼ ଜଇଁ ହେଇଛି, ମୁଁ ବି କାଲିକି ପଢୁଆ ହେବି। ଏ।